ଫ୍ରେଣ୍ଡସ୍, ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ସର୍ବପ୍ରଥମେ। ୱେଲ୍ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୋରି। ଦୁଇ ଜଣ କଲେଜ ସାଙ୍ଗ ଦିନେ ଶୀତୁଆ ସନ୍ଧ୍ୟାରେ ଅନ୍ୟ ଜଣେ ସାଙ୍ଗର ବର୍ଥଡେ ପାର୍ଟିକୁ ବାହାରିଥିଲେ। ଦୁଇ ଜଣଙ୍କ ମନ ଭିତରେ ଉଙ୍କି ମାରୁଥିଲା ଦୁଇ ଜଣଙ୍କ ପାଇଁ ଅସୀମ ଭଲ ପାଇବା। ହେଲେ କେହି କାହାରିକୁ କହିପାରୁନଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ସ୍ପଷ୍ଟ ବାରି ହୋଇଯାଉଥିଲା ଉଭୟଙ୍କ ପ୍ରତି ଥିବା ଭଲ ପାଇବା। ବର୍ଥଡେ ପାର୍ଟିରେ ପହଞ୍ଚିଲେ ସେ ଦୁଇ ଜଣ ସାଙ୍ଗ। ଖୁବ୍ ମଜାମସ୍ତି କଲେ ଏବଂ ଦୁଇ ଜଣ ବର୍ଥଡେକୁ ବହୁତ ଭଲସେ ଏନ୍ଜୟ କଲେ। ପାର୍ଟି ସରିବା ପରେ ଯେବେ ଘରକୁ ଫେରିବାର ଟାଇମ୍ ହୁଏ, ତ ପୁଅଟି ସିଧାସଳଖ ଡେରି ନ କରି ସେ ଝିଅଟିକୁ ପ୍ରପୋଜ୍ କରେ ଏବଂ କୁହେ, "Do you love me? Will you be my girlfriend?" Well friends, ଯେହେତୁ ଝିଅଟି ତାକୁ ବହୁତ ଭଲ ପାଉଥିଲା, ସେ କହିଦେଲା ୟେସ୍। ଆଉ ଏଇ କଥା ଶୁଣି ପୁଅଟି ଏବଂ ତା ପାଖରେ ଥିବା ତା'ର ସମସ୍ତ ସାଙ୍ଗମାନେ ବହୁତ ଖୁସି ହେଇଗଲେ ଆଉ ସାଙ୍ଗମାନେ ଚିୟର ଅପ୍ ପାଇଁ ତାଳି ମଧ୍ୟ ମାରିଲେ। ଏମିତି ଆରମ୍ଭ ହେଲା ଦୁଇ ଜଣଙ୍କ ଲଭ୍ ଷ୍ଟୋରି। କିନ୍ତୁ ସାୟଦ ସମୟକୁ ଦୁଇ ଜଣଙ୍କ ଖୁସି ମଞ୍ଜୁର ନଥିଲା। ସେଦିନ ପୁଅଟିର ଖୁସିରେ ପାଦ ତଳେ ଲାଗୁନଥିଲା, ସତେ ଯେମିତି ସରଗର ଚାନ୍ଦକୁ ସେ ପାଖକୁ ପାଇଛି। ଆଉ ଫେରିବା ସମୟରେ ପୁଅଟି 100 କିଲୋମିଟର ସ୍ପିଡ଼ରେ ବାଇକ୍ ଚଲାଉଥିଲା ଆଉ ତା'ର ସ୍ପିଡ଼ ଦେଖି ଝିଅଟି ଡରି ଯାଇଥିଲା ଆଉ କହିଲା, "ସ୍ପିଡ଼ କମ୍ କର ପ୍ଲିଜ୍।" ହେଲେ ପୁଅଟି ସ୍ପିଡ଼ କମ୍ କରିନଥିଲା, କାରଣ ସେ ବହୁତ ଖୁସି ଥିଲା ଆଉ ତାକୁ ଜୋରରେ ବାଇକ୍ ଚଲାଇବା ମଧ୍ୟ ବହୁତ ପସନ୍ଦ ଥିଲା। କୁହୁଡ଼ିର ଅନ୍ଧାର ଭିତରେ ଦ୍ରୁତ ଗତିରେ ଚାଲିଥିଲା ଗାଡ଼ି। ତ ଝିଅଟି କହିଲା, "ମୁଁ କହୁଛି ଗାଡ଼ି ସ୍ପିଡ଼ କମ୍ କର, ଏତେ ଜୋରରେ କ'ଣ ପାଇଁ ବାଇକ୍ ଚଲାଉଛ?" ତ ପୁଅଟି କହେ, "ଆରେ ନା ନା, ବାଇକ୍ ଚଲାଉଛି, ମୋତେ ବହୁତ ମଜା ଲାଗୁଛି। ହୋପ୍ ତମକୁ ବି ମଜା ଲାଗୁଥିବ।" ଏକଥା ଶୁଣି ଝିଅଟି କୁହେ, "ତୁମକୁ ସିନା ମଜା ଲାଗୁଛି, ହେଲେ ମୋତେ ବହୁତ ଡର ଲାଗୁଛି।" ତ ପୁଅଟି ସେଇଠି ଝିଅଟିକୁ କୁହେ, "ତୁମେ ମୋତେ ଭଲ ପାଅ?" ତ ଏକଥା ଶୁଣି ଝିଅଟି ଟିକେ ହସିଦିଏ ଆଉ କୁହେ, "ସମସ୍ତଙ୍କ ସାମ୍ନାରେ ବା କହିଲି।" ତ ପୁଅଟି ବହୁତ ଖୁସି ହେଇଥାଏ ଆଉ କୁହେ, "ଆଉ ଥରେ କୁହ ନା, ତୁମ ମୁହଁରୁ I love you ଶୁଣିବା ପାଇଁ ମୋତେ ବହୁତ ଖୁସି ଲାଗୁଛି।" ତ ଝିଅଟି ପୁଅଟିକୁ I love you କୁହେ। ଏବେ ପୁଅଟିକୁ ଗାଡ଼ି ସ୍ଲୋ କରିବା ପାଇଁ ମଧ୍ୟ ଝିଅଟି କହେ। ଏହି ସମୟରେ ପୁଅଟି ଗାଡ଼ି ସ୍ଲୋ କରେ ଏବଂ କୁହେ କି, "ମୋ ହେଲମେଟଟା ତୁମେ ଟିକେ କାଢ଼ିକି ପିନ୍ଧିବ କି?" ଝିଅଟି କହେ, "କ'ଣ ପାଇଁ?" ପୁଅଟି କହେ, "କୁହୁଡ଼ି ଭିତରେ ହେଲମେଟର କାଚରେ ମୋତେ କିଛି ଦେଖାଯାଉନି। ଯଦି ତୁମେ ହେଲମେଟ ପିନ୍ଧନ୍ତ, ଦେନ୍ ମୁଁ ବାଇକ୍ ଠିକ୍ସେ ଚଲେଇ ଆମେ ଯାଇପାରନ୍ତେ।" କିଛି ସମୟ ଗଲା। ଗୋଟେ ଦିନ ଗଲା, 2 ଦିନ ଗଲା, ହେଲେ ଦୁଇ ଜଣଙ୍କର ଘର ଲୋକ ପାଇପାରିଲେନି ଦୁଇ ଜଣଙ୍କର ପତା। ଆଉ ଠିକ୍ 2 ଦିନ ପରେ ନ୍ୟୁଜ୍ ପେପରରେ ଛପା ହେଲା କି ସ୍ପିଡ଼ରେ ଯାଉଥିବା ବାଇକ୍ର ଆକ୍ସିଡେଣ୍ଟରେ ପୁଅର ମୃତ୍ୟୁ ହେଇଗଲା। ପଛରେ ବସିଥିବା ଝିଅଟି ବଞ୍ଚିଗଲା, କାରଣ ସେ ହେଲମେଟ୍ ପିନ୍ଧିଥିଲା। ଫ୍ରେଣ୍ଡସ୍, ଆଜିର ଏଇ ଷ୍ଟୋରି ସାହାଯ୍ୟରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ସବୁବେଳେ ବାଇକ୍କୁ ସ୍ଲୋ ଚଲାନ୍ତୁ ଏବଂ ତା ସହିତ ନିଜ ସହିତ ହେଲମେଟ୍ ଏବଂ ଯେଉଁମାନେ ଫୋର୍ ହ୍ୱିଲର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ଲଗାନ୍ତୁ, କାରଣ ଆପଣଙ୍କର ଟିକିଏ ସାବଧାନତା ପାଇଁ ଆପଣଙ୍କ ଜୀବନ ବଞ୍ଚିଯାଇପାରେ। ଫ୍ରେଣ୍ଡସ୍, ଯଦି ଆଜିର ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।